Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ସାହିତ୍ୟ ବହିର ପ୍ରଥମ ଏକାଙ୍କିକା, ଯାହାର ନାମ ହେଉଛି ଫଲ୍ଗୁ, ଏଇଟା ଆପଣମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ତ ଏହି ବିଷୟର ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍, ମାନେ MCQ question answer ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆମେ ସାରିବା। ଯଦି ଆପଣମାନେ ବିଷୟଟି ପଢ଼ିବି ନାହାନ୍ତି, ଯଦି ଗୋଟେ ଭିଡ଼ିଓକୁ ଆପଣମାନେ କ୍ଲିଅରଲି ଦେଖି ନେଉଛନ୍ତି, ତ ଫଲ୍ଗୁ ଚାପ୍ଟରରୁ ଯାହା ବି ପରୀକ୍ଷାରେ କୋଶ୍ଚିନ୍ ଆସିବ ଆପଣମାନେ ଆରାମସେ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଏ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା, ଏଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ କଭର୍ କରିବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆନ୍ସର୍, ମାନେ PYQ। And second thing ହେବ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଆପଣମାନେ ଏକ୍ସପେକ୍ଟ କରିପାରିବେ ଏ ବର୍ଷ ପରୀକ୍ଷାରେ ଆସିବ, ସେଇଭଳି କିଛି କୋଶ୍ଚିନ୍ କଭର୍ କରିବା। ତ ଚାଲନ୍ତୁ, ଆଉ ବିଳମ୍ବ ନ କରିକି କୋଶ୍ଚିନ୍ ଆନ୍ସର୍ ସେକ୍ସନ୍କୁ ଯିବା। ବଟ୍ ତା ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କ ପୁରା ଏକ୍ଜାମ୍ର ପ୍ରିପାରେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ହେବ ଆଣ୍ଡ ନିଜ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିପାରିବେ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? କେଉଁ ଜିନିଷ ନା ଚାଉଳ ଭଜାକୁ ଭିତରେ ରଖିଦେଇ ଆସେ ବୋଲି ସୁବ୍ରତଙ୍କୁ କହିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ୍ୱିତୀୟ ପ୍ରଶ୍ନ, ପୂରବୀ ମୋର ସହପାଠିନୀ, ଏହା କାହାଙ୍କର ଉକ୍ତି ଅଟେ? ଏହା ସୁବ୍ରତଙ୍କର ଉକ୍ତି ଅଟେ। ଓକେ, 3 ନମ୍ବର ପ୍ରଶ୍ନ, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ମହାପାତ୍ର ବାବୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ପ୍ରଶ୍ନ, ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା କିଏ ଅଟନ୍ତି? ମନୋରଞ୍ଜନ ଦାସ। ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା ହେଉଛନ୍ତି ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ଅରଣ୍ୟ ଫସଲ। ମନୋରଞ୍ଜନ ଦାସଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଅରଣ୍ୟ ଫସଲ। 6 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ ନାଟ୍ୟକାର ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଛୋଟ ନାଟକ। କେଉଁ ନାଟକ ପାଇଁ? ଛୋଟ ନାଟକ ପାଇଁ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ନାଟ୍ୟକାର ମନୋରଞ୍ଜନ ଦାସଙ୍କ କୃତି ନୁହଁ? ଏମାନଙ୍କ ଭିତରୁ କେଉଁଟା ତାଙ୍କର ବା ନାଟ୍ୟକାର ମନୋରଞ୍ଜନ ଦାସଙ୍କ କୃତି ନୁହଁ? ତ ଆନ୍ସର୍ ଦେଖନ୍ତୁ, କାଠ ଯୋଡ଼ାଟା, କାଠ ଘୋଡ଼ାଟା ତାଙ୍କର, ମାନେ କ'ଣ ନାଟ୍ୟକାର ଭାବରେ ତାଙ୍କର ଗୋଟେ କୃତି। ଅମୃତସ୍ୟ ପୁତ୍ର, ବନହଂସୀ, ତିନିଟା ଯାକ ତାଙ୍କର କୃତି ଅଟେ। ତାହେଲେ କେଉଁଟା କୃତି ନୁହଁ? ଜୟମାଲ୍ୟ। ଆନ୍ସର୍ କ'ଣ ହେଇଗଲା? Option A, Joymalya. ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ କ'ଣ ପଚାରିଛି? କେଉଁ ତଥ୍ୟଟି ମନୋରଞ୍ଜନ ଦାସଙ୍କ ସମ୍ବନ୍ଧରେ ସତ୍ୟ ନୁହେଁ? କେଉଁଟା ସତ୍ୟ ନୁହେଁ? ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା, ଏଇଟା ସତ୍ୟ ଅଟେ। ନୂତନ ପ୍ରାୟୋଗିକ ଶୈଳୀକୁ ନେଇ ନାଟକ ରଚନା, ଏଇଟା ମଧ୍ୟ ସତ୍ୟ ଅଟେ। ଉତ୍ତର କକ୍ଷ ତାଙ୍କ ରଚିତ ଆତ୍ମଜୀବନୀ, ଏଇଟା ସତ୍ୟ ନୁହେଁ। ଆକାଶବାଣୀରେ ଅବସ୍ଥାପିତ ଯୋଗୁଁ ଅନେକ ବେତାର ନାଟକ ପ୍ରସାରଣ କରାଇଛନ୍ତି, ଏଇଟା ମଧ୍ୟ କ'ଣ ଅଟେ? ଏଇଟା ତାଙ୍କ ସମ୍ବନ୍ଧରେ ଏଇଟା ଅଟେ। ତ ଏଥୁ ମଧ୍ୟରୁ କେଉଁଟା ତାଙ୍କ ସମ୍ବନ୍ଧରେ ସତ୍ୟ ନୁହଁ? ତ ଅପସନ୍ ସି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 9, ନାଟିକା ଫଲ୍ଗୁର ମୁଖ୍ୟ ଚରିତ୍ର କିଏ ଅଟନ୍ତି? ନାଟିକା ଫଲ୍ଗୁର ମୁଖ୍ୟ ଚରିତ୍ର ହେଉଛନ୍ତି ସୁବ୍ରତ ବାବୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ସୁବ୍ରତ କେଉଁ କାର୍ଯ୍ୟରେ ନିୟୋଜିତ ଅଟନ୍ତି? ସୁବ୍ରତ ଅଧ୍ୟାପକ କାର୍ଯ୍ୟରେ ନିୟୋଜିତ ଅଟନ୍ତି। ସୁବ୍ରତଙ୍କ ବୟସ କେତେ ବୋଲି ଫଲ୍ଗୁ ନାଟକରେ କୁହାଯାଇଛି? ସୁବ୍ରତଙ୍କ ବୟସ ପାଖାପାଖି 35 ବର୍ଷ ବୋଲି ନାଟକରେ କୁହାଯାଇଛି। କେଉଁ ନାଟକରେ? ଫଲ୍ଗୁ ନାଟକରେ 35 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର, ସୁବ୍ରତଙ୍କ ପତ୍ନୀଙ୍କର ନାମ କ'ଣ ଅଟେ? ପ୍ରୀତି ଅଟନ୍ତି। ତ ଆନ୍ସର୍ ହେବ ଅପସନ୍ ସି, ପ୍ରୀତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁବ୍ରତଙ୍କ ଚେହେରା କେମିତି ଅଟେ? ସୁବ୍ରତଙ୍କ ଚେହେରା ସୁନ୍ଦର ଅଥଚ ଦୁର୍ବଳ। ସୁନ୍ଦର ଅଥଚ ଦୁର୍ବଳ। 13 ନମ୍ବର ସରିଲା। 14 ନମ୍ବର ପ୍ରଶ୍ନକୁ ଯିବା। କେଉଁଥିରୁ ସୁବ୍ରତଙ୍କ ପରିବାରର ଦାରିଦ୍ର୍ୟ ରୂପ ସ୍ପଷ୍ଟ ହେଉଛି? ନା ଡ୍ରଇଂ ରୁମ୍ରେ ଥିବା ଚୌକି ଦରଭଙ୍ଗା ଅଟେ, ମାନେ ଅଧା ଅଧି ଭଙ୍ଗାଭଙ୍ଗି ଅଟେ। ଟେବୁଲ୍ କ୍ଲଥ୍ ପରିବର୍ତ୍ତେ ପୁରୁଣା ଖବରକାଗଜ ପରାଯିବା, ଏଇଟା ବି ଠିକ୍ ଅଟେ। ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା ଫାଟକ, ଏଇଟା ମଧ୍ୟ ଠିକ୍ ଅଟେ। ତିନିଟା ଯାକ ସ୍ପଷ୍ଟ କରୁଥିଲା କି ତାଙ୍କ ପରିବାର ଏକ ଦାରିଦ୍ର୍ୟ ଅବସ୍ଥା ଦେଇକି ଯାଉଛି। ତ ଆମେ କ'ଣ ଲେଖିବା ଆନ୍ସର୍? ସବୁ ଗୁଡ଼ିକ। ଓକେ, ଚାରି କ'ଣ 14 ନମ୍ବର ସରିଲା। ଏବେ 15 ନମ୍ବର ପ୍ରଶ୍ନକୁ ଯିବା। ନାଟିକା ଆରମ୍ଭରେ ସୁବ୍ରତ ତନ୍ମୟ ହୋଇ କ'ଣ ଶୁଣିଥିଲେ? ସୁବ୍ରତ ତନ୍ମୟ ହୋଇ କ'ଣ ଶୁଣିଥିଲେ? ନା ବଂଶୀର ମୂର୍ଚ୍ଛନା। 16 ନମ୍ବର ପ୍ରଶ୍ନକୁ ଯିବା। କିଏ ଚମତ୍କାର ଭାବେ ବଂଶୀ ବଜାଉଥିଲେ? ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ଚମତ୍କାର ଭାବେ ବଂଶୀ ବଜାଉଥିଲେ। ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ଚମତ୍କାର ଭାବରେ ବଂଶୀ ବଜାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର ପ୍ରଶ୍ନ। ସୁବ୍ରତ ଓ ପ୍ରୀତିଙ୍କ କେତେ ବର୍ଷ ହେଲା ବିବାହ ହେଲାଣି? 8 ବର୍ଷ ହେଲା। ପ୍ରୀତି କେତୋଟି ସନ୍ତାନର ଜନନୀ ଅଟନ୍ତି? 2ଟି ସନ୍ତାନର ଜନନୀ ଅଟନ୍ତି। ସୁବ୍ରତ ଓ ପ୍ରୀତିଙ୍କ କଥାବାର୍ତ୍ତା କେଉଁ ସମୟରେ ଘଟୁଥିଲା? ସୂର୍ଯ୍ୟାସ୍ତ ସମୟରେ ଘଟୁଥିଲା। କ୍ଲିଅର ଅଛି? 20 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 20। ଫଲ୍ଗୁ ଏକାଙ୍କିକାରେ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଏହି ଉକ୍ତିଟି କାହା ସଂଳାପରେ ସ୍ଥାନିତ ହୋଇଛି? ଫଲ୍ଗୁ ଏକାଙ୍କିକାରେ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଏହି ଉକ୍ତିଟି କାହା ସଂଳାପରେ ସ୍ଥାନିତ ହୋଇଛି? ନା ସୁବ୍ରତ ବାବୁଙ୍କ ସଂଳାପରେ ସ୍ଥାନିତ ହୋଇଛି। 21 ନମ୍ବର ପ୍ରଶ୍ନ। କେଉଁଥିପାଇଁ ସୁବ୍ରତ ଓ ପ୍ରୀତିଙ୍କୁ ସେମାନଙ୍କର ସନ୍ତାନମାନଙ୍କୁ କ୍ଷୀର ବଦଳରେ ବାର୍ଲି ଦେବାକୁ ପଡ଼ିଥାଏ? ଆର୍ଥିକ ଅଭାବ ଯୋଗୁଁ। କେଉଁ ଅବସ୍ଥା ପାଇଁ? ଆର୍ଥିକ ଅବସ୍ଥା ପାଇଁ ସୁବ୍ରତ ଏବଂ ପ୍ରୀତି ତାଙ୍କ ପିଲାମାନଙ୍କୁ କ'ଣ ଦେଉଥିଲେ? କ୍ଷୀର ବଦଳରେ ବାର୍ଲି ଦେଉଥିଲେ। ବାର୍ଲି ମାନେ ବାଲି ନୁହଁ, ଏଇଟା ଗୋଟେ ଖାଦ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର। ସୁବ୍ରତ କଲେଜରୁ ଫେରି କ'ଣ ଖାଇବାକୁ ପାଇନଥିଲେ? ସୁବ୍ରତ କଲେଜରୁ ଫେରି ଜଳଖିଆ ଖାଇବାକୁ ପାଇନଥିଲେ। 23 ନମ୍ବର ପ୍ରଶ୍ନ। ପ୍ରୀତି କାନିରେ କ'ଣ ବାନ୍ଧିଥିଲେ? ଚାଉଳ ଭଜା। 24 ନମ୍ବର ପ୍ରଶ୍ନ। ସୁବ୍ରତ ଓ ପ୍ରୀତିଙ୍କ କଥୋପକଥନ ବେଳେ ଦାଣ୍ଡରେ କ'ଣ ବ୍ରେକ୍ କରିବାର ଶବ୍ଦ ଶୁଣାଗଲା? ମଟର ବ୍ରେକ୍ କରିବାର ଶବ୍ଦ ଶୁଣାଗଲା। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର ପ୍ରଶ୍ନ। ମଟରକୁ କେଉଁମାନେ ଓହ୍ଲାଇଲେ? ମଟରରୁ କେଉଁମାନେ ଓହ୍ଲାଇଲେ? ନା କ୍ୟାପ୍ଟେନ୍ ମହାପାତ୍ର ଏବଂ ତାଙ୍କର ଝିଅ ବା କନ୍ୟା। ଓକେ, କ୍ୟାପ୍ଟେନ୍ ମହାପାତ୍ର ଏବଂ ତାଙ୍କର କନ୍ୟା। 26 ନମ୍ବର ପ୍ରଶ୍ନ। କ୍ୟାପ୍ଟେନ୍ ମହାପାତ୍ରଙ୍କ ଶାରୀରିକ ଗଠନ କିପରି? ସେ ସ୍ୱାସ୍ଥ୍ୟବାନ ଥିଲେ ଆଉ ଲମ୍ବା ଚଉଡ଼ା ଥିଲେ। ତ ଅପସନ୍ ବି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର, ସ୍ୱାସ୍ଥ୍ୟବାନ ଓ ଲମ୍ବା ଚଉଡ଼ା। 27 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। କ୍ୟାପ୍ଟେନ୍ ମହାପାତ୍ର ପୂର୍ବେ କେଉଁ ବିଭାଗରେ କାର୍ଯ୍ୟ କରୁଥିଲେ? କ୍ୟାପ୍ଟେନ୍ ମହାପାତ୍ର ପୂର୍ବେ ମିଲିଟାରୀରେ କାର୍ଯ୍ୟ କରୁଥିଲେ। ଓକେ, ଅବସର ପରେ ଏବେ କ୍ୟାପ୍ଟେନ୍ ମହାପାତ୍ର କେଉଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି? ଏକ କଣ୍ଟ୍ରାକ୍ଟର ଭାବରେ ନିୟୋଜିତ ଅଛନ୍ତି। କ୍ଲିଅର ହେଲା? 29 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 29 କ'ଣ ପଚାରିଛି? କ୍ୟାପ୍ଟେନ୍ ମହାପାତ୍ର ନିଜର କେଉଁ ପରିଚୟ ଦେଇଛନ୍ତି? ସେ ହେଉଛନ୍ତି ପୂରବୀଙ୍କ ସ୍ୱାମୀ, ଏହି ପରିଚୟ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ। କ୍ୟାପ୍ଟେନ୍ ମହାପାତ୍ର କେତେ ଘଣ୍ଟା ଧରି ଡ୍ରାଇଭିଂ କରି ସୁବ୍ରତ ଘରେ ପହଞ୍ଚିଲେ? ପ୍ରାୟ 8 ଘଣ୍ଟା ଧରି ଡ୍ରାଇଭିଂ ପରେ ଘରେ ପହଞ୍ଚିଲେ। ତ ଏଠି ଆମେ ଲେଖିବା କ୍ୟାପ୍ଟେନ୍ ମହାପାତ୍ର 8 ଘଣ୍ଟା ଧରି ଡ୍ରାଇଭିଂ କରିସାରିଲା ପରେ ସୁବ୍ରତ ଘରେ ଆସିକି ପହଞ୍ଚିଲେ। କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସିଥିଲେ? କ୍ୟାପ୍ଟେନ୍ ମହାପାତ୍ର ମାଡ୍ରାସରୁ ମାନେ ଚେନ୍ନାଇରୁ କାର୍ ଡ୍ରାଇଭିଂ କରିକି ଆସିଥିଲେ। 32 ନମ୍ବର ପ୍ରଶ୍ନକୁ ଯିବା। ଆପଣମାନେ ନିଜେ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, କେତେ ମାର୍କ ସିକ୍ୟୋର କରୁଛନ୍ତି ସେଇଟା ମଧ୍ୟ ଚେଷ୍ଟା କରନ୍ତୁ ଜାଣିବାକୁ। କ୍ୟାପ୍ଟେନ୍ ମହାପାତ୍ର ତାଙ୍କ କନ୍ୟା ଓ ଭଉଣୀଙ୍କର କେଉଁଠି ରହିବାର ବ୍ୟବସ୍ଥା ହୋଇଛି? ଚୌଦ୍ୱାର ଗେଷ୍ଟ ହାଉସ୍ ଠାରେ ରହିବାର ବ୍ୟବସ୍ଥା ହୋଇଛି। 33 ନମ୍ବର ପ୍ରଶ୍ନ। କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତଙ୍କ ଘରକୁ କାହିଁକି ଆସିଥିଲେ? ନା ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରା ଜନିତ କ୍ଳାନ୍ତ ଦୂର କରିବାକୁ। ଅପସନ୍ ବି କୁ ଦେଖ ଭଲ ଭାବରେ, ସୁବ୍ରତଙ୍କୁ ଭେଟିବାକୁ କ୍ୟାପ୍ଟେନ୍ ମହାପାତ୍ର ଆସିଥିଲେ ଓ ଯାତ୍ରା ଜନିତ କ୍ଳାନ୍ତ ଦୂର କରିବାକୁ ଆସିଥିଲେ। ଓକେ, 34 ନମ୍ବର ପ୍ରଶ୍ନ। ପ୍ରୀତି ଅତିଥିମାନଙ୍କୁ କ'ଣ ପରିବେଷଣ କରି ଗୃହର ପରିବେଶକୁ ଆନନ୍ଦ ଉଲ୍ଲାସରେ ଭରି ଦେଇଥିଲା? ନା କଫି, ଫଳ, କ୍ଷୀର, ଅଣ୍ଡା ଏଇସବୁକୁ ଦେଇ ବା ପରିବେଷଣ କରି ଗୃହର ପରିବେଶକୁ ଆନନ୍ଦ ଉଲ୍ଲାସରେ ଭରି ଦେଇଥିଲେ। କିଏ ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି। ନେକ୍ସଟ 36 ନମ୍ବର ପ୍ରଶ୍ନ। ପୂରବୀ କାହା ଆଗରେ ସୁବ୍ରତଙ୍କ ପ୍ରକାଶିତ ପୁସ୍ତକ ଟିକିନିଖି ପଢ଼ନ୍ତି? ପୂରବୀ କ୍ୟାପ୍ଟେନ୍ ମହାପାତ୍ରଙ୍କ ଆଗରେ ସୁବ୍ରତଙ୍କ ପ୍ରକାଶିତ ପୁସ୍ତକ ଟିକିନିଖି କରିକି ପଢ଼ନ୍ତି। 37 ନମ୍ବର ପ୍ରଶ୍ନ। ପୂରବୀ ସୁବ୍ରତଙ୍କ ବହି ପଢ଼ୁଥିଲା ବେଳେ କ୍ୟାପ୍ଟେନ୍ ମହାପାତ୍ର କେଉଁ କଥା ଚିନ୍ତା କରୁଥାନ୍ତି? ପୂରବୀ ସୁବ୍ରତଙ୍କ ବହି ପଢ଼ୁଥିଲା ବେଳେ କ୍ୟାପ୍ଟେନ୍ ମହାପାତ୍ର ପୋଲ କି ରାସ୍ତା ତିଆରି କଥା ଚିନ୍ତା କରନ୍ତି। କାହିଁକି ନା ମହାପାତ୍ର ବାବୁ ବା କ୍ୟାପ୍ଟେନ୍ ଜଣକ ଆମର ଆର୍ମିରୁ ରିଟାୟାର୍ଡ଼ ହେଲା ପରେ ସେ କ'ଣ କରୁଛନ୍ତି? କଣ୍ଟ୍ରାକ୍ଟିଂ କାମ କରୁଛନ୍ତି। ତ ଯେତେବେଳେ ପୂରବୀ ସୁବ୍ରତଙ୍କ ବହି ପଢ଼ୁଥିଲେ, ସେତେବେଳେ କ୍ୟାପ୍ଟେନ୍ ମହାପାତ୍ର ବାବୁ ଆମର କ'ଣ କରୁଥିଲେ? ପୋଲ କି ରାସ୍ତା ତିଆରି କଥା ଭାବୁଥିଲେ। Okay, option C. ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ସୁବ୍ରତଙ୍କ ଲେଖାକୁ ନ ଶୁଣିଲେ ବି କିଏ ତାଙ୍କ ପ୍ରତିଭାକୁ ଅସମ୍ମାନ କରନ୍ତି ନାହିଁ? ସୁବ୍ରତଙ୍କ ଲେଖାକୁ ନ ଶୁଣିଲେ ବି କିଏ ତାଙ୍କ ପ୍ରତିଭାକୁ ଅସମ୍ମାନ କରନ୍ତି ନାହିଁ? ନା ନିଜେ କ୍ୟାପ୍ଟେନ୍ ମହାପାତ୍ର ବାବୁ ସମୟ ସମୟ ସୁବ୍ରତଙ୍କ ଲେଖାକୁ ପୂରବୀଙ୍କ ଠାରୁ ଶୁଣି ନ ପାରିଲା ଭଳି ହେଲେ ମଧ୍ୟ ତାଙ୍କୁ ଅସମ୍ମାନିତ କରନ୍ତି ନାହିଁ। ଅର୍ଥାତ୍ କ୍ୟାପ୍ଟେନ୍ ମହାପାତ୍ର ମାନେ କ'ଣ, ସୁବ୍ରତଙ୍କ ଲେଖାକୁ ନ ଶୁଣିଲେ ବି ତାଙ୍କ ପ୍ରତିଭାକୁ ଅସମ୍ମାନିତ କରନ୍ତି ନାହିଁ। 39 ନମ୍ବର ପ୍ରଶ୍ନ, କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ପ୍ରସ୍ଥାନ କରୁଥିଲା ବେଳେ ସୁବ୍ରତ ତାଙ୍କୁ କାହା ବିଷୟରେ ପଚାରିଲେ? ସୁବ୍ରତ ତାଙ୍କୁ ପୂରବୀ ବିଷୟରେ ପଚାରିଲେ। କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ପ୍ରସ୍ଥାନ କରୁଥିଲା ବେଳେ ସୁବ୍ରତ ତାଙ୍କୁ କାହା ବିଷୟରେ ପଚାରିଲେ? ପୂରବୀ ବିଷୟରେ ପଚାରିଲେ। 40 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 40, କ୍ୟାପ୍ଟେନ୍ ମହାପାତ୍ର ତାଙ୍କ ସ୍ତ୍ରୀ ପୂରବୀ ବିଷୟରେ କ'ଣ କହିଲେ? ଦେହାନ୍ତ ହୋଇଯାଇଛି। କ୍ୟାପ୍ଟେନ୍ ମହାପାତ୍ର ତାଙ୍କ ସ୍ତ୍ରୀ ପୂରବୀ ବିଷୟରେ କ'ଣ କହିଲେ? ନା ତାଙ୍କ ସ୍ତ୍ରୀ ପୂରବୀଙ୍କର ଦେହାନ୍ତ ହୋଇଛି ବା ସେ ମରିଯାଇଛନ୍ତି, ଚାଲି ଯାଇଛନ୍ତି। ହେଲା। 41 ନମ୍ବର ପ୍ରଶ୍ନ, ପୂରବୀଙ୍କ ମୃତ୍ୟୁ କିପରି ହେଲା ବୋଲି ଫଲ୍ଗୁ ଏକାଙ୍କିକାରେ କୁହାଯାଇଛି? ନା ତାଙ୍କର ଏକ କାର ଦୁର୍ଘଟଣାରେ ଦେହାନ୍ତ ହୋଇଛି ବା ମୃତ୍ୟୁ ହୋଇଛି ବୋଲି ଫଲ୍ଗୁ ଏକାଙ୍କିକାରେ କୁହାଯାଇଛି। 42 ନମ୍ବର ପ୍ରଶ୍ନ, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କ'ଣ ପଠାଇଥିଲେ? ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କ'ଣ ପଠାଇଥିଲେ? ନା ଏକ ପ୍ୟାକେଟ୍ ପଠାଇଥିଲେ। ଠିକ୍ ଅଛି, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ ଏକ ପ୍ୟାକେଟ୍ ପଠାଇଥିଲେ। 43 ନମ୍ବର ପ୍ରଶ୍ନ, ପୂରବୀଙ୍କ ମୃତ୍ୟୁ କେତେ ବର୍ଷ ହେଲା ହେଇଗଲାଣି? ନା ପୂରବୀଙ୍କ ମୃତ୍ୟୁ 3 ବର୍ଷ ପାଖାପାଖି ହେଇଗଲାଣି। ମୃତ୍ୟୁ ପୂର୍ବରୁ ପୂରବୀ ତାଙ୍କ ସ୍ୱାମୀଙ୍କୁ କେଉଁ କାର୍ଯ୍ୟ କରିବାକୁ କହିଯାଇଥିଲେ? ମୃତ୍ୟୁ ପୂର୍ବରୁ ପୂରବୀ ତାଙ୍କ ସ୍ୱାମୀଙ୍କୁ ସୁବ୍ରତ ଯେପରି ତାଙ୍କ ପ୍ରୀତିର ଉପହାରକୁ ଅସମ୍ମାନ ନ କରନ୍ତି ସେହି କାର୍ଯ୍ୟ କରିବାକୁ କହିଯାଇଥିଲେ। ପ୍ରଶ୍ନ 44କୁ ଭଲ ଭାବରେ ବୁଝ। ମୃତ୍ୟୁ ପୂର୍ବରୁ ପୂରବୀ ତାଙ୍କ ସ୍ୱାମୀଙ୍କୁ କେଉଁ କାର୍ଯ୍ୟ କରିବାକୁ କହିଯାଇଥିଲେ? ନା ସୁବ୍ରତ ଯେପରି ତାଙ୍କ ପ୍ରୀତିର ଉପହାରକୁ ଅସମ୍ମାନ ନ କରନ୍ତି। ଓକେ, 45 ନମ୍ବର ପ୍ରଶ୍ନ, ପୂରବୀଙ୍କ ମୃତ୍ୟୁ ଖବର ଶୁଣି ସୁବ୍ରତଙ୍କ ମାନସିକ ଅବସ୍ଥା କିପରି ହୋଇଛି? ନା ନିଷ୍ପଲକ ଦୃଷ୍ଟିରେ ଚାହିଁ ରହିଛନ୍ତି। ନିଷ୍ପଲକ ମାନେ କ'ଣ? ପଲକ ପଡ଼ିବା ମାନେ କ'ଣ? ଆଖି ପତା ପକାଇବା। ନିଷ୍ପଲକ ମାନେ ଆଖି ପତା ନ ପକାଇବା। ତ ଏଇ ସମୟଟା କେତେବେଳେ ହୁଏ? ଯେତେବେଳେ ଆପଣମାନେ କୌଣସି ଜିନିଷରେ ହଜିଯାଇଥାନ୍ତି ବା ଗଭୀର ଆଘାତ ଦେଇଥାଏ, ସେହି ସମୟରେ ନିଷ୍ପଲକ ହୋଇଯାଇଥାନ୍ତି। ତ ସେହି ସମୟରେ ଗୋଟେ ଲୋକ କୌଣସି ଜାଗାକୁ ଗୋଟେ ଲୟରେ ହିଁ ଅନେଇଥାନ୍ତି। ତ ସେଇଟାକୁ ଆମେ କହିବା ନିଷ୍ପଲକ ଦୃଷ୍ଟିରେ ଚାହିଁ ରହିଛନ୍ତି। କେଉଁ ସମୟରେ? ନା ପୂରବୀଙ୍କର 3 ବର୍ଷ ହେଲା ମୃତ୍ୟୁ ହୋଇଯାଇଛି ଏକଥା ଯେତେବେଳେ ସୁବ୍ରତ ଶୁଣିଛନ୍ତି ତାଙ୍କ ମାନସିକ ଅବସ୍ଥା କିପରି ହେଇଛି? ନା ସେ ନିଷ୍ପଲକ ଦୃଷ୍ଟିରେ ଚାହିଁ ରହିଛନ୍ତି। 46 ନମ୍ବର ପ୍ରଶ୍ନ, ପୂରବୀ ସହିତ ସୁବ୍ରତ କେଉଁ ସମ୍ପର୍କରେ ଆବଦ୍ଧ ଥିଲେ? ବାନ୍ଧବୀ ହିସାବରେ ଥିଲେ, ପ୍ରେମିକା ହିସାବରେ ଥିଲେ, ସହପାଠିନୀ ହିସାବରେ ବି ଥିଲେ। ତା ଆନ୍ସର୍ ହେବ ସବୁ ଗୁଡ଼ିକ। ଠିକ୍ ଅଛି। 47 ନମ୍ବର ପ୍ରଶ୍ନ, ସୁବ୍ରତ ସହିତ ପୂରବୀଙ୍କ ସମ୍ପର୍କକୁ କେଉଁପରି ପ୍ରକାଶ କରାଯାଇପାରେ? ସ୍ୱପ୍ନର ଆବେଗ ଭାବରେ ପ୍ରକାଶ କରାଯାଇପାରେ। ନେକ୍ସଟ, 48 ନମ୍ବର ପ୍ରଶ୍ନ, ପ୍ରୀତିଙ୍କ ସହିତ ସୁବ୍ରତଙ୍କ ସମ୍ପର୍କକୁ କିପରି ପ୍ରକାଶ କରାଯାଇପାରେ? ନା ଜୀବନର ବାସ୍ତବତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 49 ନମ୍ବର ପ୍ରଶ୍ନ, ବିବାହ ପରେ ସୁବ୍ରତ ଓ ପୂରବୀ ପରସ୍ପର ସହିତ ପତ୍ରାଳାପ କରୁନଥିଲେ କାହିଁକି? କାରଣ ଅହଙ୍କାର ଯୋଗୁଁ। କ'ଣ ପାଇଁ? ଅହଙ୍କାର ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, 50 ନମ୍ବର ପ୍ରଶ୍ନ, ପୂରବୀ ସୁବ୍ରତଙ୍କୁ କେଉଁ ପ୍ରସ୍ତାବ ଦେଇଥିଲେ? ବିବାହ କରିବାକୁ। ପୂରବୀ ସୁବ୍ରତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। 51 ନମ୍ବର ପ୍ରଶ୍ନ, ପୂରବୀଙ୍କ ପ୍ରତି ସୁବ୍ରତଙ୍କ ଭଲ ପାଇବା କିପରି ଥିଲା? ଦେହାତୀତ। ପୂରବୀଙ୍କ ପ୍ରତି ସୁବ୍ରତଙ୍କ ଭଲ ପାଇବା ଥିଲା ଦେହାତୀତ। 52 ନମ୍ବର ପ୍ରଶ୍ନ, ଭଲ ପାଇବା ଗୌରବର ବିଷୟ ହୋଇନପାରେ କିନ୍ତୁ ପାପ ତ ନୁହେଁ। ଫଲ୍ଗୁ ଏକାଙ୍କିକାରେ ଏହା କାହାର ଉକ୍ତି ଅଟେ? ଏହା ପୂରବୀଙ୍କର ଉକ୍ତି ଅଟେ। ଭଲ ପାଇବା ଗୌରବର ବିଷୟ ହୋଇନପାରେ କିନ୍ତୁ ପାପ ତ ନୁହେଁ। ଫଲ୍ଗୁ ଏକାଙ୍କିକାରେ ଏହା କାହାଙ୍କର ଉକ୍ତି ଥିଲା? ନା ପୂରବୀଙ୍କର ଉକ୍ତି ଥିଲା। 53 ନମ୍ବର ପ୍ରଶ୍ନ, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କ'ଣ ପଠାଇଥିଲେ? ନା ଗାର୍ଡ଼ ନେଳି ରଙ୍ଗର କଲମ ପଠାଇଥିଲେ। ଗାର୍ଡ଼ ନେଳି ରଙ୍ଗର କଲମ ପଠାଇଥିଲେ। 54 ନମ୍ବର ପ୍ରଶ୍ନକୁ ଯିବା। କିଏ କାହାକୁ ସାହିତ୍ୟର ସ୍ରଷ୍ଟା କରି ଗଢ଼ି ତୋଳିବାରେ ସର୍ବସ୍ୱ ଢାଳି ଦେଇଛନ୍ତି? ପୂରବୀ ସୁବ୍ରତଙ୍କୁ। କିଏ କାହାକୁ? ନା ପୂରବୀ ସୁବ୍ରତଙ୍କୁ ସାହିତ୍ୟର ସ୍ରଷ୍ଟା କରି ଗଢ଼ି ତୋଳିବାରେ ସର୍ବସ୍ୱ ଢାଳି ଦେଇଛନ୍ତି। 55 ନମ୍ବର ପ୍ରଶ୍ନ, ସୁବ୍ରତ ପୂରବୀଙ୍କ ପ୍ରଦତ୍ତ ନେଳି କଲମରେ ଲେଖିଲା ବେଳେ କ'ଣ ଅନୁଭବ କରନ୍ତି? ନା ଅଦୃଶ୍ୟ ପ୍ରେରଣା ଅନୁଭବ କରନ୍ତି। ଅଦୃଶ୍ୟ ପ୍ରେରଣା ଅନୁଭବ କରନ୍ତି। 56 ନମ୍ବର ପ୍ରଶ୍ନ, ଜୀବନରେ ପ୍ରତିବନ୍ଧକ ଓ ପ୍ରତିକୂଳ ଅବସ୍ଥା ସୁବ୍ରତଙ୍କ ଚରିତ୍ରର କେଉଁ ଦିଗକୁ ମ୍ଳାନ କରିପାରି ନାହିଁ? ଆନ୍ସର୍ ହେବ ସର୍ଜନଶୀଳତା। ଜୀବନରେ ପ୍ରତିବନ୍ଧକ ଓ ପ୍ରତିକୂଳ ଅବସ୍ଥା ସୁବ୍ରତଙ୍କ ଚରିତ୍ରର ସର୍ଜନଶୀଳତା ଦିଗକୁ ମ୍ଳାନ କରିପାରି ନାହିଁ। 57 ନମ୍ବର ପ୍ରଶ୍ନ, ଫଲ୍ଗୁ ଏକାଙ୍କିକାରେ ପୂରବୀଙ୍କ ମୃତ୍ୟୁକୁ କେଉଁପରି ଉପସ୍ଥାପିତ କରାଯାଇଛି? ନାଟକୀୟତା ପରି ଉପସ୍ଥାପିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, 58 ନମ୍ବର ପ୍ରଶ୍ନକୁ ଯିବା। ଫଲ୍ଗୁ ଅପ୍ରତ୍ୟାଶିତ ରୂପେ ପୂରବୀଙ୍କ ମୃତ୍ୟୁର ଉନ୍ମୋଚନ ନାଟିକାରେ କେଉଁ ପ୍ରଭାବ ପକାଇଛି? ଫଲ୍ଗୁ ଅପ୍ରତ୍ୟାଶିତ ରୂପେ ପୂରବୀଙ୍କ ମୃତ୍ୟୁର ଉନ୍ମୋଚନ ନାଟିକାରେ କେଉଁ ପ୍ରଭାବ ପକାଇଛି? ନା କରୁଣ ପ୍ରଭାବ ପକାଇଛି। ସୁବ୍ରତ କେଉଁଥିରୁ ସାହିତ୍ୟିକ ପ୍ରେରଣା ଲାଭ କରୁଥିଲେ? ସୁବ୍ରତ ପୂରବୀଙ୍କ ଉପହାର ନେଳି କଲମରେ ଲେଖିଲା ବେଳେ ପୂରବୀଙ୍କ ଉପହାର ନେଳି କଲମରେ ଲେଖିଲା ବେଳେ ସାହିତ୍ୟିକ ପ୍ରେରଣା ଲାଭ କରୁଥିଲେ। ନେକ୍ସଟ 60 ନମ୍ବର କ୍ୱେଶ୍ଚିନ୍, ଅତିଥିମାନଙ୍କ ଚର୍ଚ୍ଚା ନିମନ୍ତେ ପ୍ରୀତି କାହାକୁ ଟଙ୍କା ଧାର ମାଗିଥିଲେ? ଅତିଥିମାନଙ୍କ ଚର୍ଚ୍ଚା ନିମନ୍ତେ ପ୍ରୀତି କାହାକୁ ଟଙ୍କା ଧାର ମାଗିଥିଲେ? ନା ଘନଶ୍ୟାମଙ୍କ ସ୍ତ୍ରୀଙ୍କୁ ଟଙ୍କା ଧାର ମାଗିଥିଲେ। 61 ନମ୍ବର ପ୍ରଶ୍ନ, ଅଭ୍ୟାଗତଙ୍କ ସତ୍କାର ନିମନ୍ତେ ପ୍ରୀତିଙ୍କୁ କ'ଣ ବିକ୍ରି କରିବାକୁ ପଡ଼ିଥିଲା? ନା ସେହି ଗାଢ଼ ନୀଳ ରଙ୍ଗର ବା ଗାଢ଼ ନେଳି ରଙ୍ଗର କଲମକୁ ବିକ୍ରି କରିବାକୁ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍, ମୃତ ପୂରବୀଙ୍କ ପ୍ରେମର ସ୍ମାରକୀ ବିକ୍ରି ହୋଇଯାଇଛି ଜାଣି ସୁବ୍ରତଙ୍କ ମାନସିକ ଅବସ୍ଥା କିପରି ହୋଇଛି? ନା ସେ ଆହତ ହୋଇଛନ୍ତି ଓ ବ୍ୟଥାରେ ଚିତ୍କାର କରି ଉଠିଛନ୍ତି। ଅର୍ଥାତ୍ ଏହା ତାଙ୍କୁ ଆଘାତ ଦେଇଛି ଏବଂ ସେ ବ୍ୟଥାରେ ଚିତ୍କାର ମଧ୍ୟ କରିଛନ୍ତି। 63 ନମ୍ବର ପ୍ରଶ୍ନ, ଫଲ୍ଗୁ ନାଟିକାରେ ବର୍ଣ୍ଣନା ଶୈଳୀ କିପରି ହୋଇଛି? ନା ସରସ ଓ ସ୍ୱାଭାବିକ। 64 ନମ୍ବର ପ୍ରଶ୍ନ, ଫଲ୍ଗୁ ଶବ୍ଦର ଅର୍ଥ କ'ଣ ଅଟେ? ନା ଅନ୍ତଃସଲିଳା ନଦୀ। ଫଲ୍ଗୁ ଶବ୍ଦର ଅର୍ଥ କ'ଣ ଅଟେ? ଅନ୍ତଃସଲିଳା ନଦୀ। 65 ନମ୍ବର ପ୍ରଶ୍ନ, ନାଟକର ନାମ ଫଲ୍ଗୁ ରଖାଯିବାର ତାତ୍ପର୍ଯ୍ୟ କ'ଣ ଅଟେ? ନା ପୂରବୀଙ୍କର ସ୍ମୃତି ଲୁକ୍କାୟିତ ରୂପେ ସୁବ୍ରତଙ୍କୁ ସାହିତ୍ୟିକ ପ୍ରେରଣା ଯୋଗାଇଥିବାରୁ ଓକେ ଏହାର ନାମକୁ ଫଲ୍ଗୁ ରଖାଯାଇଛି। କ'ଣ ପାଇଁ? ନା ପୂରବୀଙ୍କର ସ୍ମୃତି ଲୁକ୍କାୟିତ ରୂପେ ସୁବ୍ରତଙ୍କ ସାହିତ୍ୟିକ ପ୍ରେରଣା ଯୋଗାଉଥିବାରୁ ଏହାର ନାମ ଫଲ୍ଗୁ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, 66 ନମ୍ବର ପ୍ରଶ୍ନ, କିଏ ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବାକୁ ଆଗଭର ହୋଇପାରିନଥିଲେ? ସୁବ୍ରତ ବାବୁ ନିଜେ ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବାକୁ ଆଗଭର ହୋଇପାରିନଥିଲେ। ନେକ୍ସଟ କ୍ୱେଶ୍ଚିନ୍, 67 ନମ୍ବର ପ୍ରଶ୍ନ, ସୁବ୍ରତଙ୍କ ପତ୍ନୀ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ କାହିଁକି? କାରଣ ସୁବ୍ରତଙ୍କ ପ୍ରେରଣାର ଉତ୍ସକୁ ବିକ୍ରି କରିଦେଇଥିବାରୁ ତାଙ୍କ ପତ୍ନୀ ବା ସୁବ୍ରତଙ୍କ ପତ୍ନୀ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। ନେକ୍ସଟ କ୍ୱେଶ୍ଚିନ୍, 68 ନମ୍ବର ପ୍ରଶ୍ନ, ଫଲ୍ଗୁ ଏକାଙ୍କିକାରେ କେଉଁ ଘଟଣା ଯେକୌଣସି ସମ୍ବେଦନଶୀଳ ପାଠକକୁ କରୁଣତାରେ ବିବଶ କରିଦିଏ? କେଉଁ ଘଟଣା? ନା ପୂରବୀଙ୍କ ପ୍ରୀତି ଉପହାର ବିକ୍ରି ହେବା ଘଟଣା ଯେକୌଣସି ସମ୍ବେଦନଶୀଳ ପାଠକକୁ କରୁଣତାରେ ବିବଶ କରିଦିଏ। 69 ନମ୍ବର ପ୍ରଶ୍ନ, ଫଲ୍ଗୁ ନାଟିକାର ପରିସମାପ୍ତି ପାଠକଙ୍କ ହୃଦୟରେ କେଉଁ ଭାବ ଉଦ୍ରେକ କରାଏ? ନା କରୁଣ ଭାବ ଉଦ୍ରେକ କରାଏ। 70 ନମ୍ବର ପ୍ରଶ୍ନ, ମୃତ୍ୟୁଶଯ୍ୟାରେ ପୂରବୀ ତାଙ୍କର ପ୍ରେମର ସନ୍ତକକୁ ଅସମ୍ମାନ ନ କରିବାକୁ ଦେଇଥିବା ବାର୍ତ୍ତା କେଉଁପରି ଅନ୍ୟ ହସ୍ତକୁ ଚାଲିଯାଇଛି? ନା ଭାଗ୍ୟର ନିଷ୍ଠୁର ପରିହାସ ହାତକୁ ଚାଲିଯାଇଛି। ମୃତ୍ୟୁଶଯ୍ୟାରେ ପୂରବୀ ତାଙ୍କର ପ୍ରେମର ସନ୍ତକକୁ ଅସମ୍ମାନ ନ କରିବାକୁ ଦେଇଥିବା ବାର୍ତ୍ତା ଭାଗ୍ୟର ନିଷ୍ଠୁର ପରିହାସ ଭଳି ବା ଭାଗ୍ୟର ନିଷ୍ଠୁର ପରିହାସ ପରି ଅନ୍ୟ ହସ୍ତକୁ ଚାଲିଯାଇଛି। ଆମେ ଆମର ଶେଷ ପ୍ରଶ୍ନରେ ପହଞ୍ଚି ସାରିଛେ। 71 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ନା କ୍ଷୁଦ୍ର ନାଟିକା ଫଲ୍ଗୁ କେଉଁ ପ୍ରକାର ପରିବାରର ଚିତ୍ର ବହନ କରିଛି? ନା ଏକ ମଧ୍ୟବିତ୍ତ ପରିବାରର ଚିତ୍ରକୁ ପରିପ୍ରକାଶ କରିଛି। ଓକେ, ତ ଇଏ ଥିଲା ଆପଣମାନଙ୍କର ପ୍ରଥମ ଏକାଙ୍କିକା ଫଲ୍ଗୁର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍, MCQ ପ୍ୟାଟର୍ନର question answer. ପୁରା 71ଟି କ୍ୱେଶ୍ଚିନ୍ ଆନ୍ସର୍ ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କଲେ। ଆଣ୍ଡ I Hope ଆପଣମାନଙ୍କୁ ପ୍ରତ୍ୟେକଟି କୋଶ୍ଚିନ୍ ବୁଝା ପଡ଼ିଥିବ, ମନେ ରହିଯାଇଥିବ ମଧ୍ୟ, because ଏ ବିଷୟଟା ସେତିକି ସୁନ୍ଦର ବିଷୟଟେ ଥିଲା। ଯେଉଁମାନେ ବିଷୟ ତ ପଢ଼ିଥିଲେ, ତାଙ୍କୁ ଅତି ସହଜରେ ମନେ ରହିଥିବ, ବଟ୍ ଯେଉଁମାନେ ବି ମନେ ନ ରଖିଥିବେ, ବିଷୟ ପଢ଼ିନଥିବେ, ତଥାପି ଏଥିରେ କିଛି ଅବୁଝା ଭଳି କୋଶ୍ଚିନ୍ ଆନ୍ସର୍ ନଥିଲା। I Hope video ଆପଣମାନଙ୍କୁ ଭଲ ଲାଗିଥିବ। ତ ଯିବା ପୂର୍ବରୁ ଏତିକି ହିଁ କହିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଣ୍ଡ ହଁ, ଏଇ ଯେଉଁ 50ଟି କୋଶ୍ଚିନ୍ ଆମେମାନେ ଆଲୋଚନା କଲେ, 50ଟି ତ ନୁହଁ, 71ଟି, ତ ଭାବିନିଅ 70 ପାଖାପାଖି ଆମେ କୋଶ୍ଚିନ୍ ଆଲୋଚନା କଲେ, ଏଥିରୁ ଆପଣମାନେ କେତୋଟି ଠିକ୍ କରିପାରିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଦେଖା ହେବା ଏକ ନୂଆ ଭିଡ଼ିଓରେ। Thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।